ରିନ୍ୟୁବଲ୍ ଏନର୍ଜି କମ୍ପାନୀଗୁଡ଼ିକ ମଧ୍ୟରେ ଏସିଆରେ ପ୍ରଥମ ଏବଂ ବିଶ୍ୱର ଅଗ୍ରଣୀ 10 କମ୍ପାନୀ ମଧ୍ୟରେ ସ୍ଥାନ ପାଇଛି ଆଦାନୀ ଗ୍ରୀନ୍। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଦେଶର ବୃହତ୍ତମ ରିନ୍ୟୁବଲ୍ ଏନର୍ଜି କମ୍ପାନୀ। ଆଦାନୀ ଗ୍ରୁପ୍ର ଏହି କମ୍ପାନୀ ଏବେ ରିନ୍ୟୁବଲ୍ ଏନର୍ଜି କ୍ଷେତ୍ରରେ ଏସିଆର ପ୍ରଥମ ସ୍ଥାନରେ ଥିଲାବେଳେ ଆଇଏସ୍ଏସ୍ ଇଏସ୍ଜି ର୍ୟାଙ୍କିଙ୍ଗରେ ସ୍ୱଚ୍ଛତା ପାଇଁ ପ୍ରାଇମ୍ ବି ପ୍ଲସ୍ ବ୍ୟାଣ୍ଡ ମିଳିଛି। 2025 ଆର୍ଥିକ ବର୍ଷ ସୁଦ୍ଧା ବିଶ୍ୱରେ ଇଲେକ୍ଟ୍ରିକ୍ ୟୁଟିଲିଟି କ୍ଷେତ୍ରରେ ଶ୍ରେଷ୍ଠ 10 କମ୍ପାନୀ ମଧ୍ୟରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ବର୍ତ୍ତମାନ ସୁଦ୍ଧା ଏଜିଏଲ୍ ରିନ୍ୟୁବଲ୍ ଏନର୍ଜି କ୍ଷେତ୍ରରେ ଥିବା ବିଶ୍ୱର 10 ଅଗ୍ରଣୀ କମ୍ପାନୀରେ ସ୍ଥାନ ପାଇସାରିଛି। ଏଜିଏଲ୍ ପାଖରେ ବର୍ତ୍ତମାନ 8216 ମେଗାୱାଟ୍ କ୍ଷମତା ବିଶିଷ୍ଟ ଦେଶରେ ସବୁଠୁ ଅଧିକ ରିନ୍ୟୁବଲ୍ ଏନର୍ଜି ପରିଚାଳନାର କ୍ଷମତା ରହିଛି। ଏଜିଏଲ୍ ତା'ର ବ୍ୟବସାୟରେ ପରିବେଶ, ସାମାଜିକ ଏବଂ ପରିଚାଳନାକୁ ଗୁରୁତ୍ୱ ଦେଇ ଆସୁଛି, ଯାହା ଦୀର୍ଘମିଆଦୀ ମୂଲ୍ୟବୋଧ ସୃଷ୍ଟି କରିବାରେ ସହାୟକ ହେବ। ପ୍ରଦୂଷଣ କମ୍ କରିବା ନେଇ ଭାରତ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ଦିଗରେ ପ୍ରୟାସ କରିଆସୁଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଇଏସ୍ଜି ଫ୍ରେମ୍ୱାର୍କ ନେଇ କମ୍ପାନୀର 4 ପିଲାର ରହିଛି। ସେଗୁଡ଼ିକ ହେଲା ନିର୍ଦ୍ଦେଶିତ ନିୟମାବଳୀ, ଆଇନ, ପ୍ରତିବଦ୍ଧତା ଏବଂ ଆଶ୍ୱସ୍ତି। ଇଏସ୍ଜି ବେଞ୍ଚମାର୍କିଂରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ବିଶ୍ୱର 10 କମ୍ପାନୀ ମଧ୍ୟରେ ରହିବା ନେଇ ଏଜିଏଲ୍ ପ୍ରୟାସରତ ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ବିନୀତ ଜୈନ। ଏଜିଏଲ୍ରେ ବ୍ୟାପକ ଭାବେ ସ୍ୱାସ୍ଥ୍ୟ ଓ ସୁରକ୍ଷିତ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହୋଇଛି, ଯାହା ଆଇଏସ୍ଓ 45001 ଅନୁମୋଦିତ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସୋଲାର ଏବଂ ୱିଣ୍ଡ ପ୍ରୋଜେକ୍ଟ ନିର୍ମାଣ ଏବଂ ବିକଶିତ କରିବା ସହ ଏହାକୁ ଗ୍ରିଡ୍ ସହ ଯୋଡ଼ିଥାଏ। ଉତ୍ପାଦିତ ବିଜୁଳିକୁ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକୁ ବିତରଣ କରିଥାଏ। 2030 ସୁଦ୍ଧା ଭାରତ ତା'ର ରିନ୍ୟୁବଲ୍ ଏନର୍ଜି ଉତ୍ପାଦନ କ୍ଷମତା 45 GW କରିବାକୁ ଲକ୍ଷ୍ୟ ପୂରଣ କରିବାରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପ୍ରୟାସରତ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ ସାମଗ୍ରିକ ଭାବେ 20.4 GW ବିଜୁଳି ଉତ୍ପାଦନ କ୍ଷମତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।